ଆଲୋ ମୁଁ ଯିବି ପରା କାମ ଅଛି ଧନ। ଆଉ ମୁଁ ଯାଉ ନା ନା ମୁଁ ଯାଉ ନା ନା ମୁଁ ଯାଉ ଆଲୋ ନା ମୁଁ ଯିବି ପରା ଗୋଟେ ଏଇମିତି ହବୁ ନା ତୁ। ନା ମୁଁ ଯାଉ ମୁଁ ପଳେଇବି लो ମୁଁ ଯାଉଛି ଲୋ ମୁଁ ଯାଉଛି। ଆଉ କଣ ତ ଗେଲ କରିବି ନା ଖାଇଲୁ ମୋ ଜନ ଗାଇଆ ମୋ କମଳ ପେଟ ଖାଇଲୁ ମୋ ଗୁଣ୍ଡୁଚି ନାଙ୍ଗୁଡ଼ ଖାଇଲୁ ମୋ ଗୁଣ୍ଡୁଚି ବହୁତ ତୁ ଏଇଠି ଶୋଇଥା ଆ ପୁତୁରୁ ମାମୁଁ ସାଙ୍ଗର ହେଲା ଶୋଇଥା ଆଲୋ ତୁ ଯା ମୁଁ ଯିବି ପରା। ନା ନା ତୁ ଥା ଏ ପୁତୁଲ ତାକୁ ନେଲୁ।